କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆ ପାଠଶାଳାକୁ ଚାଲନ୍ତୁ। ପରିବାର ମଧ୍ୟରେ ଅନେକ ସମ୍ପର୍କ ଥାଏ। ଆଜିର ଭିଡିଓରେ ଆମେ ସେହି ସମ୍ପର୍କ ବା ରିଲେସନ ବିଷୟରେ ଜାଣିବା। ତ ପ୍ରଥମେ ଆରମ୍ଭ କରିବା ସମ୍ପର୍କ ଜାଣିବା, ତାକୁ ଓଡ଼ିଆରେ କ'ଣ କୁହାଯାଏ ଆଉ ତା ସହିତ ଇଂରାଜୀରେ କ'ଣ କୁହାଯାଏ। ତ ସମ୍ପର୍କ, ଜନ୍ମଦାତ୍ରୀ ମା, ଇଂଲିଶରେ ମଦର। ଜନ୍ମଦାତା ବାପା, ଫାଦର। ବାପାଙ୍କ ବଡ଼ ଭାଇ, ବଡ଼ ବାପା, ଇଂଲିଶରେ କୁହାଯାଏ ଏଲ୍ଡର ଫାଦର। ବାପାଙ୍କ ବଡ଼ ଭାଇଙ୍କ ସ୍ତ୍ରୀ, ବଡ଼ ମା ବା ବଡ଼ ବୋଉ, ଇଂଲିଶରେ କୁହାଯାଏ ଏଲ୍ଡର ମଦର। ବାପାଙ୍କ ବାପା, ଜେଜେ ବାପା, ପ୍ୟାଟର୍ନାଲ ଗ୍ରାଣ୍ଡଫାଦର। ସେଇଭଳି ଭାବରେ ବାପାଙ୍କ ମା, ଜେଜେମା, ପ୍ୟାଟର୍ନାଲ ଗ୍ରାଣ୍ଡମଦର। ମାଙ୍କ ବାପା, ଅଜା, ମ୍ୟାଟର୍ନାଲ ଗ୍ରାଣ୍ଡଫାଦର। ମାଙ୍କ ମା, ଆଈ, ମ୍ୟାଟର୍ନାଲ ଗ୍ରାଣ୍ଡମଦର। ବାପାଙ୍କ ସାନ ଭାଇ, କକା, ଅଙ୍କଲ। ବାପାଙ୍କ ସାନ ଭାଇଙ୍କ ସ୍ତ୍ରୀ, ଖୁଡ଼ୀ, ଆଣ୍ଟ। ମାଙ୍କ ଭଉଣୀଙ୍କ ସ୍ୱାମୀ, ମଉସା, ଅଙ୍କଲ। ମାଙ୍କ ଭଉଣୀ, ମାଉସୀ, ଆଣ୍ଟ। ବଡ଼ ଭାଇ ଏଲ୍ଡର ବ୍ରଦର। ବାପାଙ୍କ ଭଉଣୀଙ୍କ ସ୍ୱାମୀ, ପିଉସା, ଇଂଲିଶରେ କୁହାଯାଏ ଅଙ୍କଲ। ବାପାଙ୍କ ଭଉଣୀ, ପିଉସୀ, ଇଂଲିଶରେ କୁହାଯାଏ ଆଣ୍ଟ। ମାଙ୍କ ଭାଇ, ମାମୁଁ, ଅଙ୍କଲ। ମାଙ୍କ ଭାଇଙ୍କର ସ୍ତ୍ରୀ, ମାଇଁ, ଆଣ୍ଟ। ସନ୍ତାନ, ପୁଅ, ଇଂଲିଶରେ କୁହାଯାଏ ସନ୍। ସନ୍ତାନ, ଝିଅ, ଇଂଲିଶରେ କୁହାଯାଏ ଡଟର। ଭାଇର କନ୍ୟା ସନ୍ତାନ, ଝିଆରୀ, ଇଂଲିଶରେ କୁହାଯାଏ ନିସ୍। ଭଉଣୀର କନ୍ୟା ସନ୍ତାନ, ଭାଣିଜୀ, ନିସ୍। ସ୍ୱାମୀଙ୍କ ବଡ଼ ଭାଇ, ଦେଢ଼ଶୁର, ବ୍ରଦର ଇନ୍ ଲ। ସ୍ୱାମୀଙ୍କ ସାନ ଭାଇଙ୍କ ସ୍ତ୍ରୀ, ସାନ ଯା, ସିଷ୍ଟର ଇନ୍ ଲ। ଭାଇଙ୍କ ସ୍ତ୍ରୀ, ଭାଉଜ, ସିଷ୍ଟର ଇନ୍ ଲ। ସ୍ୱାମୀଙ୍କ ଭଉଣୀ, ନଣନ୍ଦ, ସିଷ୍ଟର ଇନ୍ ଲ। ସ୍ୱାମୀଙ୍କ ବାପା, ଶ୍ୱଶୁର, ଫାଦର ଇନ୍ ଲ। ସ୍ୱାମୀଙ୍କ ମା, ଶାଶୁ, ମଦର ଇନ୍ ଲ। ଝିଅର ସ୍ୱାମୀ, ଜ୍ୱାଇଁ, ସନ୍ ଇନ୍ ଲ। ପୁଅର ସ୍ତ୍ରୀ, ବୋହୂ, ଡଟର ଇନ୍ ଲ। ଭାଇ ଭଉଣୀଙ୍କ ପୁତ୍ର ସନ୍ତାନ, ପୁତୁରା, ନେଫ୍ୟୁ। ଭଉଣୀଙ୍କ ପୁତ୍ର ସନ୍ତାନ, ଭଣଜା, ନେଫ୍ୟୁ। ସନ୍ତାନର ପୁତ୍ର ସନ୍ତାନ, ନାତି, ଗ୍ରାଣ୍ଡସନ୍। ସନ୍ତାନର କନ୍ୟା ସନ୍ତାନ, ନାତୁଣୀ, ଗ୍ରାଣ୍ଡଡଟର। ପାଳିତ ପୁତ୍ର ସନ୍ତାନ, ସାବତ ପୁଅ, ଷ୍ଟେପସନ୍। ପାଳିତ କନ୍ୟା ସନ୍ତାନ, ସାବତ ଝିଅ, ଷ୍ଟେପ ଡଟର। ତ ଆଜିର ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଆଉ ଭିଡିଓ ଯଦି ଭଲ ଲାଗିଲା ତାହେଲେ ଭିଡିଓକୁ ଟିକେ ଲାଇକ୍ କରି ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢିପାରିବା, ବୁଝିପାରିବା, ଜାଣିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥ ରୁହ, ମୋତେ ଅନୁମତି ଦିଅ। ବାଏ ବାଏ।